ଗୁହ ବଳି ଦବା, ଗୁହ ନେଇ ଆଗରେ ଥୋଇବା। ମୁଖ୍ୟମନ୍ତ୍ରୀ ଲୋକ ଲଗେଇ କିଛି କରିବେ, ମୁଁ ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଜବାବ ନେବି। କାରଣ ଅନ୍ୟାୟ କରିନୁ, କାହାରଠୁ ପଇସା ଖାଇନୁ, ରାଜଧାନୀ ଉପରେ ସିଂହ ଭଳିଆ ଅଛୁ। ଏଗୁଡ଼ାକ ମାମୁଲି ଆମର। ଚୂନ ବଳି ଦବା, ରଙ୍ଗ ବଳି ଦବା, ବାଲ୍ଟିରେ ରଙ୍ଗ ନେଇ ମୁହଁରେ ବଳି ଦବା, ଗୁହ ବଳି ଦବା, ଗୁହ ନେଇ ଆଗରେ ଥୋଇବା, କଂଗ୍ରେସ ପଇସାରେ ବାଜା ବଜେଇବା, ବାଡ଼େଇବା, କାଚ ଭାଙ୍ଗିବା, ଲାଇଟ୍ ଭାଙ୍ଗିବା, ପୋଡ଼ା ଜଳା କରିବା, ଇଏ ବୋଧେ 200 ଥର ହେଇଛି। ମୁଁ 57 ବର୍ଷ ରହିଲିଣି କଂଗ୍ରେସରେ, ସେ 10-20 ଥର ହେଇଛି। ଥରେ କ'ଣ ପୋଡ଼ିକି ଜଳା ପହଞ୍ଚ କରିଦେଲେ। ମୁଁ ସେଇଠୁ ଜାନକୀ ପଟ୍ଟନାୟକ ମୋତେ କହିଲେ, ମୁଁ ଗଲାବେଳକୁ ପୋଡ଼ା ଜଳା ହେଉଛି। 200 ଟଙ୍କା ନେଇକିରି ଗଲାବେଳକୁ ଏ ଶରତ ରାଉତ ଯିଏ ଏଇନା ଅଛନ୍ତି, ସେ ଗୋଟେ ଭିତରେ ବସିଛନ୍ତି, ତାଙ୍କ ଜିପ୍ଟା ଦୂର ଦୂର ହେଇ ଜଳୁଛି। ଅନ୍ୟମାନେ ଥିଲେ, ବିପିନ ଦାସ ଥିଲେ, ସବୁ ନେଇକି ଆସିଲି। ଏ ବହୁବାର ହେଇଛି। ଯୋଉଟା ମୋତେ ଯେତିକି ଆଟାକ୍ ହୁଏ, ମୁଁ 3 ସେତିକି ଆଟାକ୍ ସେଇଦିନ କରେ। ଆଜି ବି କହିଦେଉଛି, ଯଦି ନିଜେ ବି ମୁଖ୍ୟମନ୍ତ୍ରୀ ଲୋକ ଲଗେଇ କିଛି କରିବେ, ମୁଁ ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ଜବାବ ନେବି। ନବୀନ ବାବୁ ଯଦି କିଛି କରିବେ, କାରଣ ମୁଁ ଅନ୍ୟାୟ କରିନି, ଅନ୍ୟାୟରେ ଯଦି ପାୱାର ଅଛନ୍ତି ବୋଲି ମିସ୍ୟୁଟିଲାଇଜ୍ କରିବେ ପୋଲିସ ଜରିଆରେ, କାହା ଜରିଆରେ, ସନ୍ଧ୍ୟା ସୁଦ୍ଧା ମୁଁ ତାର ଜବାବ ନେବି। କାରଣ ଜନତା ଆମ ସାଥିରେ ଅଛନ୍ତି, ଲୋକ ଆମ ସାଥିରେ ଅଛନ୍ତି। 60 ବର୍ଷ ହେଲା ଲୋକଙ୍କ ପାଇଁ ବାହାରିଛୁ। ଡାକିଦେଲା ମାନେ 5-7 ହଜାର, ଏଇଠି ଡାକିଦେଲେ ଏଇନା 2000 3000 କରିଦେଇଦେବୁ ଆମେ। କାରଣ ଅନ୍ୟାୟ କରିନୁ, କାହାରଠୁ ପଇସା ଖାଇନୁ, ରାଜଧାନୀ ଉପରେ ସିଂହ ଭଳିଆ ଅଛୁ। ଯେ ଆଇଲା, ଏ ତିନିଟା ଡାକ୍ତରଖାନା ଆଇଲାଣି, ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପ କରିକି ଆଇଲାଣି ଜଟଣୀରୁ। ଆମେ ଲୋକଙ୍କର ସେବା କରିବାରେ ଅଛୁ, ଖାତିର ନାହିଁ କାହାରିକୁ। ଶରତ ପଟ୍ଟନାୟକ କାହିଁ ଚୁପ୍ ହୋଇ ବସିଛନ୍ତି? ମୁଁ କହିପାରିବିନି। ଶରତ ପଟ୍ଟନାୟକ କାଇ ମାଡ଼ ହେଲା ପରେ କିଛି ଲୋକ କହୁଛନ୍ତି ଭଲ ହେଇଛି, ଟିକେଟ ବିକ୍ରି କରିଥିଲେ କାଇ। କେଜାଣି, ମୁଁ କହିପାରିବିନି। ସେ କାହାକୁ ବିକ୍ରି କରିଥିଲେ, କିଏ ପଇସା ନେଇଥିଲେ, କିଏ ଦେଇଥିଲେ, ମୁଁ ଦେଖିନି କି ଜାଣିନି, ମୁଁ କେମିତି କହିବି? ଆପଣଙ୍କ ଉପରେ ଆଟାକ୍ ହେଲେ ଆପଣ ଛାଡ଼ିବାର ନାହିଁ? ଫୁର୍ସତ ନାହିଁ। ସେଇଦିନ ମୁଁ ପେଣ୍ଡିକି ରଖେନି କି ଥାନାକୁ ଯାଏନି କେବେ। ଯେତେବେଳେ ଯୋଉଠି କେତେବେଳେ ବାଇଚାନ୍ସ କ'ଣ ହେଇଛି ମୋ ଉପରେ, ମୁଁ ଥାନା କଚେରୀ କେବେ ଯାଇନି। ମୁଁ ସିଧା ତା ଘରକୁ ଯାଏ ଲୋକ ନେଇକିରି, ଆ କ'ଣ ପାଇଁ କରିଛୁ, ଆ ସେଇଠି ଯା। ବୁଝେଇବେ ନା କ'ଣ କରିବେ? ନାଇଁ, ଯା ତ ଆଉ। ଆ ନହେଲେ ଯା। ଆ ନହେଲେ ଯା। ଶାଶ୍ୱତ ଡିସିସନ୍, ଡେରି କରେନି କେବେ ମୁଁ। ସୁର ଭାଇ କାହାକୁ ଡର? କେବେ ଅନ୍ୟାୟ କରିନି, କାହିଁ ଭୟ କରିବି ମୁଁ? ଯଦି ତମର କିଛି କ୍ଷତି କରିବି, ମୁଁ ଭୟ କରିବି। ଓଲଟ ସେବା ଖବର ପାଇଲା ମାନେ, ଡାକ୍ତରଖାନା ହଉ କି ଆକ୍ସିଡେଣ୍ଟ ହଉ, ଘର ପଡ଼ି ହଉ, ବନ୍ୟା ହଉ, ବିପଦ ହଉ, ଯାଇ ପହଞ୍ଚିଲି, ସାହାଯ୍ୟ କରେ ମୁଁ। ତେଣୁ ଡରିବାର ପ୍ରଶ୍ନ ଉଠୁଛି କୁଆଡ଼ୁ?